हाय सांग मैंने गुड आफ्टरनून जय जगन्नाथ आपण मानक मुझे देखेबी मु कही आपण को आज आमर माछ तरकारी होली आपण मानक मु देखेबी केमिति आपण माने घरे माछ तरकारी को आपण बहुत सहज उपाय बनई पारे बैचलर स्टाइल रे कहीं यहाँ आम बैचलर टाइप बैचलर ये करूँ बैचलर बयस आम भी बैचलर अच्छू आपण केमिति बैचलर पिलांई खास करूँ कहीं आम बैचलर बोले आम बैचलर पिलांई करूँ आपन केमी लगे भिड मत कमेंट कर जनवे चलतु आम देखीद सब सामग्री कौन सब कटा हो रखाई मुझे काटी दी सब आगु देखु सांग मैंने यहाँ मोर किचेन सब एपटे सब आम सब सजासजी रखाई आज आमर कराव बोली माने माछ तरकारी कराव बोली रेडी रखाई आपण मैंने पूरा सजाई रखु चलतु आपको देखा आम माछ तरकारी सब आइटम्स कौन दरकार माछ तरकारी करने देखु एथे आमर रसुण अदा मुझे आपड़ चाहिए भी अधिक रसुण पकई पारे कहीं अधिक रसुण पकड़े टेस्ट भल आसेना रसुणिया बास है अदा से लिमिट्रे आम खंडे अदा नहीं आप गोटे रसुण नीचु आउटे देखो पियाज मुझे 4टा काटी रखी टमाटो 2टा काटी रखी ये देखो कंचा लंका मुझे काटी रखी कंचा लंका 2टा ये आलू आम काटी रखुचे आम आलू टे फेवरेट कहीं आम तरकारी पकड़ापी आलू आम काटी रखीचु आउटे देखो आम माछ फ्राए भी हो देखी देखी भिडियो एपटे माछ आमर छणा हो रही है माछ भी भल आप माछ तरकारी डिपेंड करे आप माछ केते माने भलैकरी माने तेल रे छाणु माने कडाकरी भाजीबा भाजे से जिते कडाकरी आप भाजबे से न पड़ो टाण टे तरकारी टेस्ट से भल हम एपटे देखते आम कड़े रही बसी से माछ छाणी से तरकारी करी मुझे 5 चामच मुझे तेल रिफाइन ऑयल सांग मैंने देखु एवं गोटाई जो आमर गोटे कौन गुजराती दालचीनी गोटाई आमर लवंग कला मिर्ची जो आमर कौन कि गोलमरीच पकईदे कहीं पकईले भल बास हयार आपड़ भी चाहिए पीस स्किप करेंगे आपड़ भी आड करेंगे गोटे भल भाव फ्राए हाँ रखीदे सांग मैंने ये भल भाव फ्राए हो आम आधे आड करवा पियाज किसी समय फ्राए करदे मन मैंने पियाज जब आप कटाकरी भाजी जिते नाली हम तकार टेस्ट से भल लगे कहीं पियाज माने मेल्ट हो बढ़िया टेस्ट भी आस आमर पियाज को आम 2 मिनिट को छाड़ीदा फ्राए हाँपाई देखो सांग मैंने पियाज भी भल भाव फ्राए आम आधे हल्का लुण आड करवा कहीं पियाज आउटे भल सीझापी जल्दी भी सीझ आप चाहिए लुण को एवं न पकई टमाटो टाइम पकई पारे मुझे अल्प पकईली टमाटो टाइम भी टमाटो पकड़ा टाइम भी मुझे अल्प पकईली पियाज पकड़ा द्वारा पियाज लुण पकड़ा द्वारा पियाज जल्दी मेल्ट हो जाए आपको आम गोटे मिनट फ्राए हाँपाई छाड़ीदा सांग मैंने एवं आमर पियाज भल भाव देखो फ्राए हो ब्राउन कलर भी आसी जामें आड करवा अदा रसुण पेस्ट मैं हल्का पानी टे देदेली ये भल सीझापी आ गैस फ्लेम टी हाई करदे पूरा आप जिते अदा रसुण पूरा मिन कर पेस्ट करेंगे से भल कहीं ग्राइंडर में बहुत भल भाव अदा रसुण पेस्ट हो जाए तरकारीटा भल ग्रेवी होता है आम जेहतु छेचुचु छेचिकी करूँ से
ଟିକେ ଟିକେ ରହୁଛି ଖଦାଳିଆ ଅଂଶ ଦେଖନ୍ତୁ। ଆଉ ଭଲ ରହିଲା। ଆକୁ ଏମିତି କିଛି ସମୟ ପାଇଁ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ ଏବେ ଆମ ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଲାଣି। ଆଉ ଆପଣ ଟିକେ ଅଧିକା, ମୁଁ ବି ଅଧିକା ସମୟ ଟିକେ ଫ୍ରାଏ କରୁଛି, ଆଉ ଟିକେ ଫ୍ରାଏ କରିବାକୁ ଛାଡ଼ିଦେବି। ଅଦା ରସୁଣ ସ୍ମେଲ୍ଟା ବାହାରୁଛି, ଭଲ ଭାବରେ ବାହାରିଗଲେ ଟେଷ୍ଟ, ତରକାରୀ ଟେଷ୍ଟ ଭଲ ଲାଗିବ। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଚପ୍ ଚିଲି ମିର୍ଚ, ଛୋଟ ଛୋଟ ପିସ୍ କରି କାଟିଛି। ଆପଣ ଚାହିଁଲେ ବଡ଼ ବଡ଼ କରିପାରିବେ। ଦେଖନ୍ତୁ ଆଉ ଆକୁ ଭଲ ଭାବରେ ଫ୍ରାଏ କରିଦେବି। ଫ୍ରାଏ ହେବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ ଏଟା ଭଲ ଭାବରେ ଫ୍ରାଏ ହେଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଆମର ନାଲି ଲଙ୍କାଗୁଣ୍ଡ, ଯେଉଁ ରେଡ଼୍ ଚିଲି ମିଳୁଛି ଦୋକାନରେ, ଭଲ କଲର୍ ହେବା ପାଇଁ ବଢ଼ିଆ ଇଏ। ଆପଣ ଆକୁ ପକାଇ ପାରିବେ, କଲର୍ ବି ହେବ ଆଉ ରାଗ ବି ଟିକେ ହେବ। ଆପଣ ଭଲ ଭାବରେ ଫ୍ରାଏ କରିଦେବା। ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ ଏଟା ମୋର ଏବେ ଫ୍ରାଏ ହେଇଯାଇଛି। ଏଥିରେ ମୁଁ ଏବେ ଆଡ଼୍ କରୁଛି ଟମାଟୋ। ମୁଁ ଛୋଟ ଛୋଟ ଚପ୍ କରି କାଟିଥିଲି ଟମାଟୋ। ଦେଖନ୍ତୁ ମୁଁ ଏବେ ଆଡ଼୍ କରୁଛି। ଆକୁ ଆମେ ଭଲ ଭାବରେ ଗୋଳେଇଦେବା। ଆକୁ ଆମେ ଫ୍ରାଏ ଭାବରେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ ଏବେ ଆମର ଟମାଟୋ ଟିକେ ସିଝିଗଲେ, ଆ ଦେହରେ ଆମେ ଏବେ ଆଡ଼୍ କରିବା ସବୁ ପ୍ରକାର ମସଲା। ଫାଷ୍ଟ ମୁଁ ଏବେ ଆଡ଼୍ କରୁଛି ଜିରା ଗୁଣ୍ଡ 1 ଚାମଚ। ଦେଖନ୍ତୁ ଜିରା ଗୁଣ୍ଡ ଆଡ଼୍ କଲି। ସେକେଣ୍ଡ ମୁଁ ଆଦେହରେ ଆଡ଼୍ କରୁଛି 1 ଚାମଚ ଧନିଆ ଗୁଣ୍ଡ। ଦେଖନ୍ତୁ ଥାର୍ଡ଼ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ। ମୁଁ ଅଳ୍ପ ହାଫ୍ ଚାମଚ ଆଡ଼୍ କରୁଛି। ଦେଖନ୍ତୁ ଟିକେ ପାଣି ଦେଇଦେବା, ଯଦି ଶୁଖିଲା ମସଲା ହେଉଛି ଆପଣ ବି ଗ୍ୟାସ୍ ଟିକେ ସ୍ଲୋ କରିଦେବେ, ମିଡ଼ିୟମ୍ ଫ୍ଲେମ୍ କରିଦେବେ ପୁରା। ଆଉ ଏବେ ମୁଁ ଏଥିରେ ଆଡ଼୍ କରୁଛି କରି ମସଲା। ଦେଖନ୍ତୁ କରି ମସଲା ହାଫ୍ ଚାମଚ ଆଡ଼୍ କରୁଛି। ଆଉ ଟିକେ ବି ଆଡ଼୍ କରିଦେଉଛି। ଏବେ ଆମେ ଆଡ଼୍ କରିବା 1 ଚାମଚ ଚିକେନ୍ ମସଲା। ଦେଖନ୍ତୁ ଆଡ଼୍ କଲି। ଆକୁ ଆମେ ଭଲ ଭାବରେ ଆଉ ଟିକେ ଲୁଣ ଦେଇଦେବା। ମୁଁ ପିଆଜରେ ଅଳ୍ପ ଲୁଣ ଦେଇଥିଲି, ଏବେ ମୁଁ ଲୁଣ ଅଳ୍ପ ଦେଇଦେଉଛି। ଦେଖନ୍ତୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇଦେବା। ଏବେ ଆମେ ଆକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ ଏବେ ଆମର ତରକାରୀ ହେଇଗଲାଣି। ଆଉ ଏଥିରେ ଏବେ ମୁଁ ଆଡ଼୍ କରିବି ଆଳୁ। ଆମେ ଟିକେ ଅଧିକା ଆଳୁ ଖାଉ, ତେଣୁ ଆମେ ସେଥିପାଇଁ ଅଧିକା କାଟିଛୁ। ଆପଣ ଚାହିଁଲେ ବି ଅଳ୍ପ ଆଳୁ ନେଇପାରିବେ, କି ଆପଣ ଚାହିଁଲେ ବି ଖାଲି ମାଛରେ ବି କରିପାରିବେ, ସ୍କିପ୍ କରିପାରିବେ ଆଳୁକୁ। ଫ୍ରାଏ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ ଏବେ ଆମର ଆଳୁ ବି ଫ୍ରାଏ ହେଲାଣି ଭଲ ଭାବରେ। ଦେଖନ୍ତୁ ଏବେ ଆମେ ଆଧିରେ ପାଣି ଦେଇକରି ତାକୁ ଛାଡ଼ିଦେବା।
ମାଛ ଏବେ ଆମେ ପାଣି ଦେଇଦେବା। ଏବେ ଦେଖନ୍ତୁ ଏଠି ମୁଁ ଏବେ 2 ଗ୍ଲାସ୍ ପାଣି ଦେଲି, କାହିଁକିନା ଆମେ ଝୋଳ ଟିକେ ଅଧିକା ଖାଉ। ଆପଣ ଚାହିଁଲେ ବି ଫ୍ରାଏ କରିପାରିବେ, ଶୁଖିଲା ଶୁଖିଲା କରି ଖାଇପାରିବେ। ଆମର ଟିକେ ଝୋଳ ଦରକାର। ଏବେ ଆମେ ଆକୁ ଘୋଡ଼େଇକିରି କିଛି ସମୟ ପାଇଁ ଫ୍ରାଏ କରିବା, ଫୁଟିବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ଏବେ ମୋ ତରକାରୀ ହେଇଗଲାଣି। ଆଉ ଏବେ ମୁଁ ଆଳୁ ବି ଭଲ ଭାବରେ ସିଝିଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେବି। ଦେଖନ୍ତୁ ଆଳୁ ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ ଆଉ ଟିକେ ବି ସିଝିବ, କାହିଁକିନା ମୁଁ ଏବେ ମାଛ ପକେଇବି। ମାଛ ବି କିଛି ସମୟ ସିଝିବ। ସେଥିପାଇଁ ମୁଁ ମାଛ ଏବେ ଆଡ଼ କରୁଛି। ଦେଖନ୍ତୁ ଦେଖନ୍ତୁ ମାଛ ମୁଁ ଏବେ ଆଡ଼ କରିଥିଲି ଭଲ ଭାବରେ। ଆକୁ ମୁଁ ମିନିମମ୍ 2 ମିନିଟ୍ ପାଇଁ ଆକୁ ମୁଁ ଘୋଡ଼େଇ ଦେବି। ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଭାବରେ ମାଛର ଆମର ସ୍ମେଲ୍ ବି ଆସୁଛି। ଆଉ ବଢ଼ିଆ ଭାବରେ ତରକାରୀ ବି ହେଇଯାଇଛି। ଏବେ ତରକାରୀ ଭଲ ଭାବରେ ହେଇଗଲା। ଏବେ ମୁଁ ଗରମ ମସଲା ପକେଇ ଦେଉଛି, କାହିଁକିନା ଗରମ ମସଲାର ବାସଟା ଭଲ, ଡାଲଚିନି ଗୁଣ୍ଡର ବାସ ଭଲ ହେଇଥାଏ। ଆଉ ମୁଁ ଏତିକି ହାଫ୍ ଚାମଚ ପକେଇଲେ, ଆପଣ ବି ପକେଇ ପାରିବେ। ଆଉ ଏବେ ଆକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ଘୋଡ଼େଇକି ରଖିକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଅଫ୍ କଲା ପରେ ଆକୁ ମୁଁ କିଛି ସମୟ ପାଇଁ ରଖିଦେବି। ତାପରେ ଆମେ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ମାଛ ତରକାରୀ ପୁରା ହେଇଯାଇଛି। ଆକୁ ଆପଣମାନେ ନେଇକି ଖାଇପାରିବେ। ଆଉ ଏବେ ମୁଁ ଭିଡ଼ିଓ ସମାପ୍ତ କରୁଛି। ଆଉ ସାଙ୍ଗମାନେ, ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ଆଉ ମାଛ ତରକାରୀ କେମିତି ଟେଷ୍ଟ ଲାଗୁଛି, ଆପଣ ଡେଫିନେଟଲି ମୋତେ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।